ହ୍ୟାଲୋ, ହାଇ, ନମସ୍କାର। ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଶିବଶମ୍ଭୁ ଲର୍ଣ୍ଣିଂ କ୍ରିଏସନ୍କୁ। ଆଜି ମୁଁ ଏଇ ବ୍ଲଗ୍ରେ ଛାଡ଼ିବା ପାଇଁ ଯାଉଛି କୁନି କୁନି ପିଲାମାନଙ୍କୁ କିପରି ଭାବରେ ଆଡ଼ିସନ୍ ଶିଖାଇବେ। ଦେଖନ୍ତୁ, ଏଠି ମୁଁ କିପରି ଭାବରେ ଥ୍ରୀ ଆଉ ଟୁ ଲେଖିଛି, 3/2 ଲେଖିଛି। ଏଠି ଦେଖନ୍ତୁ, ଗୋଟେ ସର୍କଲ୍ ଭିତରେ ମୁଁ ଏପଟେ ଉପରେ ଯେହେତୁ ଥ୍ରୀ ଅଛି, ତ ସେଠି ମୁଁ ଏଠି ମୁଁ ତିନୋଟି ବିନ୍ଦୁ ଦେଇଛି ଏ ବାଁ ପଟରେ। ଡାହାଣ ପଟରେ ତଳେ ଯେହେତୁ ଦୁଇ ଅଛି, ଡାହାଣ ପଟରେ ମୁଁ ଦୁଇଟି ବିନ୍ଦୁ ଦେଇଛି। ଏହିପରି ଭାବରେ ପିଲାମାନେ ଏଇ ବିନ୍ଦୁ ଗୁଡ଼ିକୁ କାଉଣ୍ଟ କରିବେ। ଥ୍ରୀ ଆଉ ଟୁ ବିନ୍ଦୁକୁ କାଉଣ୍ଟ କଲା ପରେ 1, 2, 3, 4, 5। ତାପରେ ପିଲାମାନେ ଏଠି ଫାଇଭ୍ ଲେଖିବେ। ଥ୍ରୀ ପ୍ଲସ୍ ଟୁ ହେଲା ଫାଇଭ୍। ସେହିପରି ଦେଖନ୍ତୁ, ଏଠି ଥ୍ରୀ ପ୍ଲସ୍ ଫୋର୍ ଦେଇଛି। ଏଠି ସେଇଭଳି ସର୍କଲରେ ବାଁ ପଟରେ ତିନୋଟି ବିନ୍ଦୁ ଦେଇଛି ଆଉ ଡାହାଣ ପଟରେ ଚାରୋଟି ବିନ୍ଦୁ ଦେଇଛି। ତାପରେ ଟୋଟାଲ୍ ବିନ୍ଦୁକୁ ପିଲାମାନେ କାଉଣ୍ଟ କରିବେ। କାଉଣ୍ଟ କରିସାରିଲା ପରେ ହେଲା ସେଭେନ୍। ପିଲାମାନେ ଏଠି ସେଭେନ୍ ଲେଖିବେ। ଥ୍ରୀ ପ୍ଲସ୍ ଫୋର୍ ସେଭେନ୍। ସେହିପରି ଏଠି ଟୁ ପ୍ଲସ୍ ଟୁ। ଦେଖନ୍ତୁ, ଏଇଭଳି ସର୍କଲ୍ ଭିତରେ ମୁଁ ଦେଇଛି। ଡାହାଣ ସାଇଡ଼୍ରେ ଟୁଟା ବିନ୍ଦୁ ଦେଇଛି, ବାଁ ସାଇଡ଼୍ରେ ଟୁଟା ବିନ୍ଦୁ ଦେଇଛି। ତାପରେ ଟୋଟାଲ୍ ଏପଟେ ୱାନ୍, ଟୁ, ଥ୍ରୀ, ଫୋର୍, ଫୋର୍ଟା ବିନ୍ଦୁ ହେଲା। ଟୋଟାଲ୍ ବିନ୍ଦୁକୁ ପିଲାମାନେ କାଉଣ୍ଟ କରିବେ, ହେଲା ଫୋର୍ଟା ବିନ୍ଦୁ। ତ ଏଠି ପିଲାମାନେ ଫୋର୍ ଲେଖିବେ। ସେହିପରି ଭାବରେ ଏଠି ଦେଖନ୍ତୁ, ଫାଇଭ୍ ପ୍ଲସ୍ ଟୁ। ତ ପିଲାମାନେ ପ୍ରଥମେ ବାଁ ପଟରେ ପାଞ୍ଚଟା ବିନ୍ଦୁ ଦେବେ। ତଳେ ଯେଉଁ ଟୁ ଟୁ ଅଛି, ସେଇ ଟୁର ବିନ୍ଦୁକୁ ପିଲାମାନେ ଡାହାଣ ସାଇଡ଼୍ରେ ଦୁଇଟା ବିନ୍ଦୁ ଦେବେ। ଦେଇସାରିଲା ପରେ ପାଞ୍ଚଟା ବିନ୍ଦୁ ଆଉ ଇଏ ଦୁଇଟା ବିନ୍ଦୁକୁ ମିଶାଇ ଦେବେ, ହେଲା ସାତଟା ବିନ୍ଦୁ। ତଳେ ପିଲାମାନେ ସାତ ଲେଖିବେ, ହେଲା ସେଭେନ୍। ସେହିପରି ଭାବରେ ମୁଁ ଏଠି ପିଲାମାନଙ୍କୁ ଓଡ଼ିଆରେ କହୁଛି ଜାଣିବା ପାଇଁ, ଭଲ ଭାବରେ ପିଲାମାନେ ବୁଝିପାରିବେ। ଆପଣମାନେ ଚାହିଁଲେ ତାଙ୍କୁ ୱାନ୍ ପ୍ଲସ୍ ଟୁ ବା ଫୋର୍ ପ୍ଲସ୍ ଥ୍ରୀ ଏମିତି ଭାବରେ ବି ଇଂଲିଶରେ ବି କହିକି ବୁଝାଇ ପାରିବେ। ଏଠି ହେଲା ଥ୍ରୀ ପ୍ଲସ୍ ଟୁ ଫାଇଭ୍। ଏଠି ହେଲା ଥ୍ରୀ ପ୍ଲସ୍ ଫୋର୍ ସେଭେନ୍। ଏଠି ହେଲା ଟୁ ପ୍ଲସ୍ ଟୁ ଫୋର୍। ଏଠି ହେଲା ଫାଇଭ୍ ପ୍ଲସ୍ ଟୁ ସେଭେନ୍। ଏଠି ଦେଖନ୍ତୁ, ସେହିପରି ଭାବରେ କରିବେ ପିଲାମାନେ। ୱାନ୍ ପ୍ଲସ୍ ଟୁ, ୱାନ୍ ବିନ୍ଦୁ, ଟୁ ବିନ୍ଦୁ କାଉଣ୍ଟ କରିକି ଲେଖିବେ ଥ୍ରୀ ବିନ୍ଦୁ। ଏଇଭଳି ଭାବରେ ଫୋର୍ ପ୍ଲସ୍ ଥ୍ରୀ ସେଭେନ୍ ହେଉଛି କ'ଣ ପିଲାମାନେ ଲେଖିବେ? ଏପଟେ ଚାରିଟି ବିନ୍ଦୁ ଦେବେ, ଏପଟେ ତିନିଟି ବିନ୍ଦୁ ଦେବେ। ଦେଇସାରିଲା ପରେ ଚାରିଟି ବିନ୍ଦୁ ଆଉ ତିନିଟି ବିନ୍ଦୁକୁ ମିଶାଇ ଦେବେ, ସେଭେନ୍ ହେଲା। କୁନି କୁନି ପିଲାମାନଙ୍କୁ ଏହିଭଳି ଭାବରେ ଆଡ଼ିସନ୍ ଶିଖାଇବେ। ଯଦି ଆପଣମାନଙ୍କୁ ମୋର ଏଇ ଚ୍ୟାନେଲ୍ଟି ଭଲ ଲାଗୁଛି, ତାହେଲେ ଚ୍ୟାନେଲ୍ଟିକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବେ ନାହିଁ। ରହୁଛି।